ଆଜି ପଖାଳ ଦିବସରେ ଆମର ଦେଖନ୍ତୁ ମୁଁ କ'ଣ କଲି, ଭାତକୁ ପଖାଳି ଦେଇ ତାକୁ ତାପରେ ଦହି ପକାଇଦେଲି। ତାପରେ ଅଳ୍ପ କିଛି ତୋରାଣୀରେ ବାବୁ ଆମର କ'ଣ କଲେ, କମଳା ପତ୍ର ଦୁଇଟା ଆଣିକି ତାକୁ ଭଲକି ଚକଟି ଚାକଟି ଦେଲେ। ତାପରେ ଆମ୍ବ କଷିଆ ଅଦାକୁ କରିକି ଦେଲି, ତାକୁ ପକାଇକି ତାକୁ ଭଲ ଭାବେ ଟିକେ ଗଳେଇ ଦେଲେ। ତାପରେ ଗୋଟେ କଞ୍ଚା ଲଙ୍କାକୁ ଆମର ଚକଟି ଦେଲେ। ଚକଟି ଦେଇକି ଭଲ ଭାବରେ ତାପରେ କ'ଣ କଲେ, ମୁଁ ଯେଉଁ ଦହି ପକାଇକି ରଖିଥିଲି ଯେଉଁ ପଖାଳ ଭାତ, ସେଇଟାରେ ମିଶାଇ ଦେଇକି ତାକୁ ଟିକେ ଭଲକି ହାତରେ ଗୋଳେଇ ଗାଳେଇ ଦେଲେ। ତ ବାସ୍ନା ତ ବଢ଼ିଆ ଖେଦିଲା ପୁରା। ତାପରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ରେ କ'ଣ କଲି, ତେଲ ପକାଇକି ଗରମ କରିକି ସେଥିରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣ ପକାଇ ଭଲ ଭାବେ ତାକୁ ଗୋଟିଏ ଛୁଙ୍କ ଦେଇଦେଲି। ଦେଖନ୍ତୁ, ଛୁଙ୍କଟା ଦେଇଦେଲି ରଖି। ତାପରେ ଭାତ ଆମର ହେଇଗଲା ରେଡ଼ି। ସେଠାରେ କ'ଣ କଲେ, ବାବୁ କହିଲେ କୋରା ନଡ଼ିଆ ଦେ। କୋରା ନଡ଼ିଆ ଦେଲି। ତାକୁ କ'ଣ କଲେ, କୋରା ନଡ଼ିଆକୁ ପକାଇଦେଲେ। କହିଲେ ନା କ'ଣ ଜାଣିଛୁ, କୋରା ନଡ଼ିଆ ପକାଇ ଖାଇଛୁ ନା ଭାତ କି ସୁନ୍ଦର ଲାଗେ। ତାପରେ ଏଇ ଦେଖନ୍ତୁ ଆମର ରେଡ଼ି ହେଇଗଲା। ତା ସାଙ୍ଗକୁ ଛୁଇଁକି ମସଲା ଦେଇକି ଭଜା ହେଇଥିଲା, ଆଳୁକୁ ମସଲା ଦିଆ ଭଜା, କଦଳୀ, ତାପରେ ଆଳୁ, ବାଇଗଣ ଆଉ ବିଲାତି ପୋଡ଼ା ହେଇଥିଲା, ଗୋଟେ ପାଗ ହେବ। ଏଇଠି ଆମର ଦେଖନ୍ତୁ କାକୁଡ଼ି କାଟିକି ରଖାହେଇଛି। ତାପରେ ଏଠୁ ଆଳୁ ସିଝାକୁ ଆମ ଧନିଆ ପତ୍ର ଆଉ ଯେଉଁ ସୋରିଷ ତେଲ, କଞ୍ଚା ଲଙ୍କା, ଲୁଣ ପକାଇ ତାକୁ ଭଲ ଭାବରେ ତାକୁ ପୁରା ଦଳିକି ଗୋଟେ ଭର୍ତ୍ତା କରାଗଲା। ଭର୍ତ୍ତାଟା ତ ବଢ଼ିଆ ବାସନା ହେଉଥାଏ ଆମର। ତାପରେ ଏଠି ଆମର ଯେଉଁ ପୋଡ଼ାଟି କରିକି ରଖିଥିଲି, ସେଇ ପୋଡ଼ାଟିକି ଆମର ତୋରାଣୀ ମୁନ୍ଦେ ପଡ଼ିଲା। ତାପରେ ଲୁଣ ଲଙ୍କା ଭଲ ଭାବେ ପକାଇ ତାକୁ ଇରେ କଲରା ଭଜାଟା ବି ପୁଣି ଥିଲା ଯେ, କଲରା ଭଜା ପୁଣି ଏଥର ଦେଖନ୍ତୁ କଲରା ଭଜା ବି ଆସିଗଲା। ତାପରେ ଆମର ଚକଟା ପାଗଟି ଆରମ୍ଭ ହେଲା। ଦେଖୁନାହାନ୍ତି, ସବୁ ଗୋଳେଇ ଗାଳେଇ ଭଲ ଭାବେ ତାକୁ ଚକଟି ଚକଟି, ଆହୁରି ଗୋଟେ ବଢ଼ି ପକାଇବା ପାଇଁ ମନେ ନାହିଁ। ହଉ ଦିଅନ୍ତୁ, ଆଜି ସେମିତି ଖାଇଦେବା। ବଢ଼ି ଚୁରାଟା ବି ରଖାହେଇଛି। ତାପରେ ଏଇ ଦେଖନ୍ତୁ ଆମର ଦଳି ଦୁଳାକି ରଖିଦେଲେ। ଜାଣିଛନ୍ତି ନା, ମୁଁ ଏଇ ଯେଉଁ ଚକଟିବା ପାଇଁ ଆଜି ଶୁଖୁଆ ଭଲ ଭାବେ ପୋଡ଼ିକି ରଖିଥିଲି। ଥର ଆମର ହେଲା ଏଇ ଶୁଖୁଆ ଦେଖନ୍ତୁ, ତାକୁ ଭଲ ଭାବେ ଛଡ଼େଇ ଛୁଡ଼ା ଦେଲି। ସବୁ ଛଡ଼େଇ ଛୁଡ଼ା ଦେଇକି ଶୁଖୁଆ ଦୁଇଟା ପକାଇକି ତାକୁ ଭଲ ଭାବେ ଦଳିଦେଲେ। ହଁ, ମାନେ ଭଲ ଭାବେ ଟିକେ ଚକଟି ଦିଅ, ତାପରେ ବାସନାଟା ଟିକେ ଆସିନେ ଆହୁରି ଟିକେ ଭାତଟା ଖାଇବା ପାଇଁ ଭଲ ଲାଗିବ। ଆମର ପୁରା ଚକଟି ଚୁକଟା ଦେଲେ। ସେ କ'ଣ କଲେ, ଗୋଟେ କାକୁଡ଼ି ଆଣିକି ତା ସାଙ୍ଗରେ ଦଳିଦେଲେ, କହିଲେ ଆଉ ଟିକେ ଭଲ ବାସ୍ନା ହେବ। ତାପରେ ଏଇ ଦେଖନ୍ତୁ ଆମର ଏଥର ଆମର ରେଡ଼ି ହୋଇଗଲା। ଖାଇବା ଷ୍ଟାର୍ଟ କରିଦେଲୁ, ମନଟି ଆମର ଶାନ୍ତି ହୋଇଗଲା।